ସକାଳୁ ସକାଳୁ ଶାଶୁ ବୋଉଙ୍କର ଚୁଟି କାଟା ଚାଲିଥିଲା। ଚୁଟି କଟା ପୁରା ଧୁମ ହେଇଯାଇଥିଲା। ଚୁଟି କାଟି ଶାଶୁ ମାଙ୍କୁ ଲାଗୁଥିଲା ଖୁସି, କାଇଁ ଫ୍ରେଶ ହୋଇ ରୋଷେଇ ଘରକୁ ଆସିଲି ମୁଇଁ। ହେଲେ ଚିନ୍ତାରେ ପଡ଼ିଲି, ଶାଶୁ ମାଙ୍କ କଥାକୁ ଶୁଣି ମୁଣ୍ଡ କିଛି କାମ କରୁନି। ଆଲୋ ଝୁଅ, ଫୋନରେ କ'ଣ ଗୋଟେ ଜହ୍ନି ପୁସ୍ତ କରୁଛନ୍ତି, ତୁ ଟିକେ ଆଜି ତିଆରି କରିଦେବୁଟି। ଦେଖିଲେ ତ, ଯଦି ନ କରିବି ଆଜି ଏଇ ଜହ୍ନି ପୁସ୍ତକ, ଏଇ ଜହ୍ନିରେ ମାରି ଫଟେଇ ଦେବେ ମୋ ମସ୍ତକ। ଡେରି ନକରି ଜହ୍ନି ଆଳୁକୁ କାଟି ପକେଇଲି, ଏକାଥରେ କରେଇରେ ପକେଇ ଭାଜି ଚାଲିଲି। ପୋସ୍ତକ ପକେଇ ମସଲା ବାଟି ଦେଲି। ଜହ୍ନି ଆଳୁ ଟିକେ ସିଝିଗଲା, ତା ଦେହରେ ଏଇ ସୁନ୍ଦରିଆ ମସଲା ତକ ଅଜାଡ଼ି ଦେଲି। ଆଲୋ ଯାଇ ତାଇ କରି ଜହ୍ନି ଆଳୁ ପୋସ୍ତକ ରେଡି କରିଦେଲି। ଦେଖା ତ ସୁନ୍ଦରିଆ ଯାଉଥିଲା, ବୋଉ ଖାଇଲେ କହିବେ କେମିତି ଲାଗୁଥିଲା। ଆଲୋ ପୁସ୍ତ ତ ସଇଲା, କଲରା ପତ୍ର ପିଠଉ ପାଇଁ ପ୍ରସ୍ତୁତି ଚାଲିଲା। ବେସନ ଅରୁଆ ଚାଉଳ ଦେଇ ଭଲ କି ଗୋଳେଇ ଦେଲି। ପିଠଉ ପାଇଁ ତାୱାରେ ସେକି ଚାଲିଲି। ଆଗ ପିତା କରିକି ଶାଶୁ ମାଙ୍କୁ ଦବୁ, ମିଠା କଥା ଶୁଣିବୁ। ଆଲୋ ସିଏ ବା ମୋ ଶାଶୁ ମା, ତାଙ୍କ ପାଟିରୁ ମିଠା କଥା ବାହାରିବନି ଜମା। ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣେଇବେ କାହାକୁ ଭଲ ଲାଗେ କଲରା ପତ୍ର ପିଠଉ। ଆଲୋ ଟିକେ ସବସ୍କ୍ରାଇବ କରିଦେବେ ଆଉ। ବଢ଼ିଆ ହେଇଛି।